ମାର୍ଗଶ୍ରୀ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ପର୍ବ ଆରମ୍ଭ ହୋଇଛି। ଏହି ଅବସରରେ ମହାପ୍ରଭୁ ଦଶରଥ, ନନ୍ଦ, ବସୁଦେବ, କୌଶଲ୍ୟା, ଯଶୋଦା ଓ ଦେବକୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ସହ ଦୀପଦାନ କରିଥାନ୍ତି। କୃଷ୍ଣ ଚତୁର୍ଦ୍ଦଶୀରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଶୁଦ୍ଧ ସ୍ୱର ସିଂହାସନ ତଳେ ପାଣି ପକାଇ ପୋଛା ମାରିଥିଲେ ଓ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ତିଆରି କରିଥିଲେ। ପାଳିଆ ମେକାପଙ୍କ ଦ୍ୱାରା ଦୀପମାନଙ୍କରେ ଘିଅ ଦିଆଯାଇ ବତୀ ଲଗାଯାଇଥିଲା। ତିନୋଟି ସୁନା ଆଳତୀ ରଖାଯାଇ ଚାଉଳ ଗଛ ଗୁଡିକୁ ସଂସ୍କାର କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ଥ ସିଂହାସନ ଉପରେ ବନ୍ଦାପନା କରିଥିଲେ। ତିନୋଟି ମହାଦୀପକୁ ଏହା ପରେ ବନ୍ଦାପନା କରାଯାଇଥିଲା। ତିନି ଜଣ ପାଳିଆ ପୂଜାପଣ୍ଡା ମହାଦୀପ ଧରି ଜୟ ବିଜୟ ଦ୍ୱାରର ଭିତର ପାର୍ଶ୍ୱରେ ଆସ୍ଥାନ ପଢିଆରି କରିଥିବା ଚାଉଳ ଗଛ ନିକଟକୁ ଯାଇଥିଲେ। ଜଣେ ପୂଜାପଣ୍ଡା ଚାଉଳ ଗଛ ଗୁଡିକୁ ସଂସ୍କାର କରି ପାଣି ଛଡାଇବା ପରେ ପାଳିଆ ଚୁନରା ସେବକଙ୍କୁ ମହାଦୀପ କଳସ ପ୍ରଦାନ କରାଯାଇଥିଲା। ଚୁନରା ସେବକ ଦୀପ, ତେଲ ଓ ଘିଅ ନେଇ ମନ୍ଦିର ଉପରକୁ ଯାଇଥିଲେ ଓ ତିନି ଦେଉଳ ଉପରେ ଦୀପ ଗୁଡିକୁ ଜଳା ଯାଇଥିଲା। ପ୍ରତ୍ୟେକ ଏକାଦଶୀ ଭଳି ଚୁନରା ସେବକ ମନ୍ଦିର ଉପରେ ଚନ୍ଦ୍ର ଉଦୟା ଜାଳି ରାଜାଙ୍କୁ ଆଶୀର୍ବାଦ କରିଥିଲେ। ଅମାବାସ୍ୟା ଶୁକ୍ଳ ପ୍ରତିପଦା ତିଥିରେ ମଧ୍ୟ ଅବିକଳ ଏହିଭଳି ନୀତି ସମ୍ପନ୍ନ ହୋଇଥାଏ। ଶୁକ୍ଳ ପ୍ରତିପଦା ଦିନ ପାଣି ପଡି ଚାଉଳ ଗଛ କରାଯିବା ପରେ ଦକ୍ଷିଣ ଘରୁ ମଦନ ମୋହନ ଭିତରେ ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ମୁଦିରସ୍ଥଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥାଏ। ତିନି ଜଣ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡାଇଥାନ୍ତି। ଏହା ପରେ ତିନି ବାଡରେ ବନ୍ଦାପନା କରାଯାଇଥାଏ। ଆଜ୍ଞାମାଳ ପାଇବା ପରେ ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ଜୟ ବିଜୟ ଦ୍ୱାର ନିକଟକୁ ବିଜେ କରିଥାନ୍ତି। ଆସ୍ଥାନ ପଢିଆରୀଙ୍କ ଦ୍ୱାରା କରାଯାଇଥିବା ଚାଉଳ ଗଛର ସଂସ୍କାର ପରେ ଜୟ ବିଜୟ ଦ୍ୱାର ଫିଟିଥାଏ। ଠାକୁର ଠାକୁରାଣୀ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥାନ୍ତି। ବିମାନ ବଡୁମାନେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ନେଇଥାନ୍ତି। ସେଠାରେ ମୂଲିଆ ସୁଆଁସିଆ ଦେଇଥିବା କାଠ ଭଦ୍ରାସନ ଉପରେ ଆସ୍ଥାନ ପଢିଆରୀ ଚାଉଳ ଗଛ କରି ଦୀପ ବସାନ୍ତି। ମୁଦିରସ୍ଥ ପ୍ରସାଦ ଲାଗି କରିବା ପରେ ବନ୍ଦାପନା କରାଯାଇଥାଏ। ଚାଉଳ ଗଛ ଗୁଡିକୁ ସଂସ୍କାର କରି ପାଣି ଛଡାଯାଏ। ବନ୍ଦାପନା ପରେ ଠାକୁର ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।